ನೋಡೋಕಿದ್ದೆ. ଆଜି ଦିନଟା 15 ଅଗଷ୍ଟ 2022 ଏବେ ଆସୁନ୍ ଫ୍ରେଣ୍ଡସ୍ ଦେଖମା ହୀରାକୁଦ ଡ୍ୟାମ୍ରେ ଆମର 34ଟା ଗେଟ୍ ଖୋଲିଲା ପରେ ମହାନଦୀରେ କେତେ ବେଶୀ ପାଣି ହେଇଯାଇଛେ ଆଉ ଘଣ୍ଟେଶ୍ୱରୀ ମନ୍ଦିର ଆମର ମା' ଘଣ୍ଟେଶ୍ୱରୀ ମନ୍ଦିର ଯେନ୍ଟାକି ଆମର ସମସ୍ତଙ୍କର ପ୍ରିୟ ପୁରା ପାଣି ଘେରରେ ଅଛେ ଏବେ. ରାହୁଲ ପ୍ଲସ୍ ରେଣୁକା ଆଇ ଲଭ୍ ୟୁ ନନ୍ଦୁ ଜାନୁ ଫ୍ରେଣ୍ଡସ୍ ଲଭର୍ସ ମାନଙ୍କୁ ବି ପାରି ନାହିଁ ହେଲା ଯାଇପାରି ତାହିଁ ଲେଖି ଦେଉଛନ୍ତି ତାଙ୍କର ନାଁ ମାନେ. ତ ଦେଖୁନ୍ ବହୁତ ବଢ଼ିଆ ଦୃଶ୍ୟ. ଏଇଟା ସେ ନୂଆ ରାସ୍ତାଟା ଥିଲା ହେଟା ଯେନ୍ଟାକି ପାହାଡ଼ ରାସ୍ତାଟା ପାହାଡ଼ ଆଡ଼ୁ ଯିବାର୍ ଲାଗି ଯେନ୍ଟା ପୁରୁଣାଟା ଭାଙ୍ଗି ଯାଇଥିଲା ପରେ ଏଇଟା ନୂଆଟା ବନା ହେଇଛେ. ଆଉ ଟିକେ ବର୍ଷା ସରିଲା କି ଫ୍ରେଣ୍ଡସ୍ ବହୁତ ସାରା ଆମର ଲୋକମାନେ ସମସ୍ତେ ବୁଲିବାକୁ ପଳେଇ ଆସୁଛନ୍. ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟର ନଜାରା ଉଠାଉଛନ୍ ମସ୍ତ. ଏବେ ଆମେ ପଳେଇ ଆସିଲାନ ମନ୍ଦିର ପାଖକେ. ଲୁହା ରାସ୍ତା କ୍ରସ୍ କରିକିନା ଦୋକାନମାନେ ଖୋଲା ଅଛେ. ମାଆଙ୍କର ଦର୍ଶନ କିନ୍ତୁ ବନ୍ଦ ଅଛେ ଫ୍ରେଣ୍ଡସ୍, ଖାଲି ବୁଲି ହିଁ ପାର୍ମା ଆମେ. ତ ସାରା ଦୋକାନମାନେ ଖୋଲା ଅଛେ. ପାହାଡ଼ ଭିତରୁ ପାଣି ଆସିକିରି କେନ୍ତା ପଡ଼ୁଛି ଦେଖୁନି ନ, ବହୁତ କ୍ଲିୟର ପାଣି ମାଟିରୁ ପୁରା ଛାଣି ହେଇକିରି ଆସୁଛେ. ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଆଇନ. ଫାଇନାଲି ଆମେ ମାଆଙ୍କ ଜାଗାକେ ପଳେଇ ଆସିଛୁ. ସେଇଟା ଆପଣମାନେ ଦେଖିପାରୁଥିବେ ସେ ଗେଟ୍, ମାଆ ଘଣ୍ଟେଶ୍ୱରୀଙ୍କର ଗେଟ୍ ଯେନ୍ଟା ଅଛେ ଭିତରେ ଆସ୍ଥାନ ଅଛେ. ତ ପାଣି ଲାଗି ଏବେ ବନ୍ଦ କରାହେଇଛି ଫ୍ରେଣ୍ଡସ୍. ଦେଖୁନ୍ କେତେ ସାରା ପାଣି ବଢ଼ିଗଲାନ. ଆଉ ଏଇଟା ଆମର ହନୁମାନ ଭଗବାନଙ୍କର ମଣ୍ଡପ. ତ ଏଇ ଉପରେ ହିଁ ବର୍ତ୍ତମାନ ପୂଜାପୂଜି ହେଉଛେ. ମାଆଙ୍କ ଅମୂଲ୍ୟ ଭାଇ ଆମର ପୂଜାରୀ ମୋର ସାନ ଭାଇ ଅମୂଲ୍ୟ ପୂଜାପାଲି ଅଛି ତାଙ୍କର. ବଢ଼ି ପାଣିରେ ବି ଆମର ଦର୍ଶକମାନେ ମସ୍ତ ଫଟୋ ଫଟୋ ଉଠାବାର୍ତି ବିଜି ଅଛନ୍. ଇଟାକେ ଫ୍ରେଣ୍ଡସ୍ ଭଲସେ ଦେଖୁନ୍, ଇଟା ସେ ମାଆଙ୍କ ରାସ୍ତା ନାଏ. ମୁଁ ଉପରୁ ଦେଖାଉଛେ ଆପଣମାନଙ୍କୁ ଯେ ନେଇ ଘଣ୍ଟେଶ୍ୱର ବାବା ଅଛନ୍, ତ୍ରିଶୂଲ ଯେନ୍ଟା ଦେଖାଯାଉଛେ ଘଣ୍ଟେଶ୍ୱର ବାବା ପୁରା ପାଣି ଘେରରେ ଅଛନ୍ ମାଆଙ୍କ ରାସ୍ତାଟା. ଏଇ ରାସ୍ତାଟା ମାଆଙ୍କର ପଛ ସାଇଡ଼୍ରେ ଅଛି, ଯେଉଁ ଆସ୍ଥାନ ପଛ ସାଇଡ଼୍ରେ ଅଛେ. ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା. ଦେଖୁନ୍ ଏପଟେ ଏତ୍କି ଦୂର ତ ପାଣି ଆସିଯାଇଛେ. ଆଉ ଏଇଟା ଯେଉଁ ଉପରେ ଆପଣ ଦେଖିପାରୁଛନ୍, ଏଇଟା ସେଲ୍ଫି ପଏଣ୍ଟ ଯେନ ଆପଣମାନେ ଠିଆ ହେଇକିନା ବହୁତ ସାରା ସେଲ୍ଫି ନେଇସନ୍ ମାଆଙ୍କର ସାଇଡ଼୍ ଆଡ଼େ, ଯେନ୍ଟା ଷଣ୍ଢ ବାବା ଦେଇକିନା ଆସନ୍ ତଲ୍କେ ନଦୀ ସାଇଡ଼୍କେ. ତ ଏଇଟା ପୁରା ପାଣି ଘେରରେ ଅଛେ ବର୍ତ୍ତମାନ. Hold me close.
close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go. Video bana ya. Video bana ya.